ବର୍ତ୍ତମାନ ଭୁବନେଶ୍ୱର ଆମ ପ୍ରତିନିଧି କବିତା ସ୍ୱାଇଁ ସେଠା ଉପସ୍ଥିତ ଅଛନ୍ତି। ତେବେ କବିତା ଆପଣ କେଉଁଠାରେ ଅଛନ୍ତି ଏବଂ ଯଦି କହିବା ଆଜି ବିଜୟା ଦଶମୀ କ'ଣ ରହିଛି ନୀତିକାନ୍ତି? ପ୍ରଥମେ ତ ସ୍ୱପ୍ନା ଆପଣଙ୍କୁ ବିଜୟା ଦଶମୀର ଶୁଭେଚ୍ଛା। ତା ସହିତ କହିବାକୁ ଚାହିଁବି ଆଜି ହେଉଛି ଦଶହରା। ଦଶହରା ମାଆଙ୍କୁ ଆବାହନ କରାଯାଇଥିଲା ଏବଂ ଆଜି ମାଆଙ୍କର ପୂଜା ପରେ ପୂର୍ଣ୍ଣାହୁତି ପରେ ମାଆଙ୍କୁ ବିସର୍ଜନ କରାହେବ। ମେଲାଣି ପୁଣି ଥରେ ଦିଆଯିବ। ଯେଉଁ ଅପେକ୍ଷା ରହିଥାଏ ମାଆଙ୍କ ପାଇଁ, ମାଆ ଆସିବେ, ଅଧର୍ମ ଉପରେ ଧର୍ମର ବିଜୟ ହେବ। ତା ସହିତ ଯାହା ସମସ୍ୟା ଅଛି ତାହା ସବୁ ଦୂରୀଭୂତ ହେବ। ଆଉ ଯଦି କହିବା ଆଜି ଯେହେତୁ ଦଶହରା ପୂଜା ହେଉଛି, ତା ସହିତ ଆଜି ବିଶ୍ୱସତ୍ତ ରହିଛି ଅପରାଜିତା ପୂଜା ହୁଏ। ଯେଉଁ ପୀଠ ହେଉ ବା ମଣ୍ଡପରେ ଆଜି ଯେହେତୁ ପୂଜା, ତ ସେଠି ଅପରାଜିତା ପୂଜା ହେଉଛି। ଆଉ ଯଦି ପଚାରିବା ପାଇଁ ଚାହିଁବି ଅପରାଜିତା ପୂଜାର ମାହାତ୍ମ୍ୟ କ'ଣ ରହିଛି, କ'ଣ ପାଇଁ ଏହି ପୂଜା କରାଯାଏ, ସେଇ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି, ଆଉ ଭଲ ଭାବରେ ଆଉ ଜନସାଧାରଣମାନେ ମଧ୍ୟ ସଚେତନ ଅଛନ୍ତି। ଆମ ମଣ୍ଡପର ସୁନାମ ଅଛି ନିହାତି ଭାବରେ। ଯଦି କହିବା 44 ବର୍ଷ ଧରି ଏଇ ମଣ୍ଡପ ଚାଲିଛି। ଆଉ ତା ସହିତ ଏଇ ଯେଉଁ ଅପରାଜିତା ପୂଜା କରାଯାଏ, ଆଜି ଏବେ ଆରମ୍ଭ ହେବ କିଛି ସମୟ ପରେ, ସେ କ'ଣ ମହାତ୍ମ୍ୟ ରହିଛି? ଅପରାଜିତା ମହା ବିଜୟା ଦଶମୀ ସେ କୁହାଯାଏ। ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ରୂପ ହେଇକି ଏଠୁ ଯିବେ। ଆଉ ବିଜୟ କରିଥିବା ହେତୁ ବିଜୟ ଦଶମୀ ପାଳନ ହେଉଛି। ଇଏ ହେଉଛି ଅତିରିକ୍ତ ମାନେ ସିଭିଅର ପୂଜା ଅପରାଜିତା। ଅପରାଜିତାରେ ମାଆ ବିଦାୟ ନିଅନ୍ତି, ଭୂପୃଷ୍ଠରୁ ମାଆ ବିଦାୟ ନିଅନ୍ତି। ଯେଉଁ କୁହାଯାଏ କି ଅପରାଜିତା ଯେଉଁ ଚେର ରହିଛି ବା ଯେଉଁ ପତ୍ର ରହିଛି ତାକୁ ପୂଜା କରାଯାଏ, ତା ପୂଜା କରା ବୋଲି ସେଇ ଜିନିଷ ଯିଏ ରଖନ୍ତି ତାଙ୍କୁ ତାଙ୍କର କୌଣସି ସମସ୍ୟା ହୁଏନି ବୋଲି କୁହାଯାଏ, କେତେ ଦୂର ଏଇଟା? ତା କେବେ କହିହେବନି। ମୋର କାହିଁକି ସେ ପ୍ରକାର ଭାବରେ ଅନ୍ଧବିଶ୍ୱାସ ନାହିଁ। ତେବେ ମାଆ ବିଦାୟ, ଭୂପୃଷ୍ଠରୁ ମାଆ ବିଦାୟ ନିଅନ୍ତି। ଏ ଚେର ରଖିଲେ ଧନ ଲକ୍ଷ୍ମୀ ସବୁ ଗୋପଲକ୍ଷ୍ମୀ ଘରେ ବଢ଼େ ଏବଂ ଆରୋଗ୍ୟର ଭାବରେ ଲୋକ ରହନ୍ତି। ପଚାରିବାକୁ ଚାହିଁବି ଆ ପରେ ଆଉ କେଉଁ ପୂଜା କରାଯିବ, କ'ଣ କ'ଣ ସବୁ ବିଧିବିଧାନ ରହିଛି? ଆଉ ଯାହା ହେବ ଆମର ବିସର୍ଜନ ହେବ, ଠାକୁରାଣୀଙ୍କୁ ବିସର୍ଜନ ଆମେ କରିବୁ। ପୂର୍ଣ୍ଣାହୁତି କେତେବେଳେ? ପୂର୍ଣ୍ଣାହୁତି କାଲିଠାରୁ ସରିଗଲାଣି। ଆଜି ବିସର୍ଜନ, ଏଇ ଅପରାଜିତା ପୂଜାର ଆଜି ପୂର୍ଣ୍ଣାହୁତି ହେବ। ଏଇ ଲାଗେ ହେବ, ଆପଣ ଯଦି ରହିବେ ଅଧଘଣ୍ଟା ଭିତରେ ଆସିବେ ତ ପୂର୍ଣ୍ଣାହୁତି ଦେଖିପାରିବେ। ନିହାତି ଭାବରେ ପୂର୍ଣ୍ଣାହୁତି ସରିଛି, ତା ସହିତ ଅପରାଜିତା ପୂଜା ଦେଖେଇବି, ସବୁ ପ୍ରକାର ପ୍ରସ୍ତୁତ ହେଇଛି, ଅପରାଜିତା ଫୁଲ ରହିଛି, ତା ସହିତ ଭୋଗ ରାଗ ଯାହା ଯାହା କରାଯାଏ ସେହିସବୁ କଳସୀ, 3 କଳସୀ ରଖାଯାଇଛି, ପୂଜା କରାଯାଉଛି। ଏବଂ ଅପରାଜିତା ପୂଜା କଲେ ଯେମିତି କହିଲେ ପୂଜକ ମହାଶୟ କହିଲେ, ମାନେ ମାଆ ବିଜୟ ଲାଭ କରିଥିବାରୁ ଏଇ ବିଜୟା ଦଶମୀ ରୂପେ ପାଳନ କରାଯାଏ। ଆଉ ଏଇ ଅପରାଜିତା ପୂଜା କଲେ ଧନ ଲକ୍ଷ୍ମୀ ଏଇସବୁ ବୃଦ୍ଧି ହୁଏ ବୋଲି ଯେମିତି କହୁଥିଲେ, ତା ସହିତ ଯଦି କହିବା ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ। ତା ସହିତ ଏଇ କୋଭିଡ଼ ପାଇଁ ସବୁକିଛି ଗାଇଡ଼ଲାଇନ୍ ଭିତରେ ହିଁ ଚାଲିଛି, ଗାଇଡ଼ଲାଇନ୍ ଭିତରେ ହିଁ ଏବେ ପୂଜା ଚାଲିଛି, ମାଆଙ୍କ ଆରାଧନା ଚାଲିଛି। ଯଦି କହିବା ଭକ୍ତଟି ବାହାରେ ପରଦା ପଛରେ ରହିଛି, ପରଦା ପଛରେ ମାଆ ମଧ୍ୟ ରହିଛନ୍ତି। ପରଦା ଆଗରେ ଭକ୍ତଟି ଆସିକି ଦେଖିପାରୁନି ମାଆଙ୍କୁ, ମାଆ ମଧ୍ୟ ଭକ୍ତକୁ ଦର୍ଶନ ଦେଇପାରୁନାହାନ୍ତି। ସ୍ୱପ୍ନା ନିଶ୍ଚିତ ଭାବେ କବିତା, ଯଦି କହିବା କରୋନା କଟକଣା ଯୋଗୁଁ ନା ସୁଉଚ୍ଚ ତୋରଣ ହୋଇଛି ନା କିଛି ସାଜ ସଜା ହୋଇଛି, ଯଦି କହିବା ନିଡ଼ାଡମ୍ବର ଭାବରେ ପାଳନ କରାଯାଉଛି ଚଳିତ ବର୍ଷର ଦୁର୍ଗା ପୂଜା। ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।